ସୋ ଭାଇମାନେ ଦେଖିପାରୁଥିବେ ଆପଣମାନେ ଭାଇ 1v4 କରିବ ଭାଇ, ତମ ଭାଇ ଆଉ 1v4 କରିବ ଭାଇ, ସେଥିପାଇଁ ଆମ ଟିମ୍ମେଟ୍ ବି ଭାଇ ମରିଯାଇଛନ୍ତି। ସୋ ଦେଖାଯାଉ ଅବିକା ମୁଁ 1v4 କରିପାରୁଛି କି ନାହିଁ। ସାମ୍ନାରେ ଭାଇ ଏନିମି ଅଛନ୍ତି, ଦେଖାଯାଉ ଭାଇ ଏନିମି ତଗଡ଼ା ଏନିମି ଭାଇ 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 କି ଡ୍ୟାମେଜ ଭାଇ, ବହୁତ ଡ୍ୟାମେଜ ଖାଲି ବଡ଼ ବଡ଼ ୱାନ୍ଟା ମାରେ ମାନେ ଟ୍ରାଏ କଲି ବଡ଼ ବଡ଼ ବାଜିଲାନି। ଏରେ ଭାଇ ଦେଖିପାରୁଛି ଆପଣ ତମ ଭାଇ ପୁରା ନାଲି ଉପରେ କଥାବାର୍ତ୍ତା କରୁଛି ଭାଇ, ଏରେ ନାଲି ଦେଖୁଥିବେ ଏ ବଡ଼ି ବାଜିଲା ଭାଇ। ଦେଖିପାରୁଛି ଆପଣମାନେ ପୁରା ଖତରନାକ ଭାବରେ ମାଡ଼ ମାରୁଛି। ତୋ ଦେଖିପାରୁଛି ଭାଇ ଜଣେ ରିଭାଇଭ୍ ବି ହେଉଛି, ରିଭାଇଭ୍ ହେଉଛି, ଦେଖ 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 ଭାଇ କ୍ୟା ହି ଗଜବ। ଆରେ ଭାଇ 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 କ୍ୟା ହି ଗେମ୍ପ୍ଲେ, ଦେଖିପାରୁଛି 1v4 ଅବିକା ଦୁଇ ଜଣ ଅଛନ୍ତି ଭାଇ, ଦେଖାଯାଉ ଦୁଇ ଜଣଙ୍କୁ ମାରିପାରୁଛି କି ନାହିଁ। ଦେଖିବାକୁ ଗଲେ ଭାଇ ବହୁତ ସାରା ଡ୍ୟାମେଜ ବି ଖାଇଛି, ମାନେ ମେଡ଼ି ବି ମାରିବିନି ଭାଇ, ତମ ଭାଇ ମେଡ଼ି ମାରିବନି, ଜିନ୍ ମାରିବ ତାହେଲେ ତମ ଭାଇ ମେଡ଼ିକିଟ ମାରିବନି, ସେମିତି ମାରିବ ଭାଇ ମେଡ଼ିକିଟ, ବିନା ମେଡ଼ିକିଟ ଚ୍ୟାଲେଞ୍ଜ କରିବି ଅବିକା। ଦେଖାଯାଉ ଭାଇ କ'ଣ ହେଉଛି ବଡ଼, ଆରେ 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 ତାହେଲେ ଖତମ, ବାଏ ବାଏ, ଟାଟା, ଗୁଡ୍ ବାଏ।